ଆଇପିଏଲ୍ 2025ରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଏବଂ ପଞ୍ଜାବ ମଧ୍ୟରେ ଥିଲା। ଏହି ମ୍ୟାଚରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଥିଲା। ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ଖେଳିବାକୁ ଆସି ପ୍ରଥମରୁ ଦମଦାର ଆରମ୍ଭ କରିଥିଲେ। ପ୍ରିୟାଂଶ 36 ରନ୍ ଏବଂ ପ୍ରଭସିମରନ 42 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶ୍ରେୟସ ଆୟର ଦମଦାର ଇନିଂସ ଖେଳିଥିଲେ। ଶ୍ରେୟସ 82 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ସହିତ ଷ୍ଟୋଇନିସ୍ 34 ରନ୍ କରିଥିଲେ, ଯାହା ଫଳରେ ପଞ୍ଜାବ 20 ଓଭରରେ 6ଟି ୱିକେଟ୍ ହରାଇ 245 ରନର ଏକ ବିଶାଳ ସ୍କୋର ଠିଆ କରିଦେଇଥିଲା। ହାଇଦ୍ରାବାଦ ବୋଲର ହର୍ଷଲ ପଟେଲ 4ଟି ୱିକେଟ୍ ନେଇଥିବା ବେଳେ ଈଶାନ ମାଲିଙ୍ଗା 2ଟି ୱିକେଟ୍ ନେଇଥିଲେ। ଏହାପରେ ହାଇଦ୍ରାବାଦ 246 ରନର ପିଛା କରିବା ଆରମ୍ଭ କରିଥିଲା। ହାଇଦ୍ରାବାଦର ଖେଳାଳି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଖେଳିବାକୁ ଆସିଥିଲେ। ଏହି ଖେଳାଳି ପ୍ରଥମରୁ ଦମଦାର ଆରମ୍ଭ କରିଥିଲେ। ହେଡ୍ 66 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଅଭିଷେକ ଶର୍ମା ଧୂଆଁଧାର ବ୍ୟାଟିଂ କରିଥିଲେ। ଅଭିଷେକ ଶର୍ମା 55 ବଲ୍ ଖେଳି 14ଟି ଚୌକା ଏବଂ 10ଟି ଛକା ବଳରେ ଧୂଆଁଧାର ଶତକ କରିଥିଲେ। ସେ 141 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଫଳରେ ହାଇଦ୍ରାବାଦ 18 ଓଭର 3ଟି ବଲରେ ମାତ୍ର 2ଟି ୱିକେଟ୍ ହରାଇ 247 ରନ୍ କରିଦେଇଥିଲା। ଏହି ମ୍ୟାଚରେ ପଞ୍ଜାବ ଦଳର ବୋଲର ଅର୍ଶଦୀପ ସିଂ ଏବଂ ଯୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚରେ ଅଭିଷେକ ଶର୍ମାଙ୍କ ଧୂଆଁଧାର ଶତକ ଏବଂ ହର୍ଷଲ ପଟେଲଙ୍କ 4 ୱିକେଟ୍ ବଳରେ ହାଇଦ୍ରାବାଦ ପଞ୍ଜାବକୁ 8 ୱିକେଟରେ ପରାସ୍ତ କରି ନିଜେ ବିଜୟୀ ହୋଇଛି। ଅଭିଷେକ ଶର୍ମା ଏହି ମ୍ୟାଚରେ ପ୍ଲେୟାର ଅଫ୍ the match ହୋଇଛନ୍ତି।